नमस्कार अर्गस ब्रेकिंग सहित मो पूर्व सौम्य मृत्यु रहस्य एवं मध्य रहस्य घेर रही एपर्यंत पुलिस ए रहस्य भेद करिवार सक्षम होना दिन जी गड़ू सौम्यों मृत्युर रहस्य से धीरे धीरे घनीभूत होबार लगी। सौम्यों माँ सीधासल अभोग आज बहु अर्थात सौम्यों पत्नी ही मुख्य कारपेटदार डीएफओं सहित मिसी से पुओ को हत्या कर आज सौम्यों पर संपर्कों पचराउचरा एवं प्राय देढ़ दुई घंटा धरी चली पचराउचरा सौम्यों बापा सौम्यों माँ सौम्यों भाई को पचराउचरा करूला तदंतकारी टीम जे प्रकृत में सौम्यों मृत्यु को नहीं परिवार तरफ जो अभोग अणा से अभोग पचरे केते सत्यता रही से नहीं आज सौम्यों पर जेरा कर पारलाखेमुंडीर छजना पुलिस टीम सेपरी खैरा अभिमुखे पारलाखेमुंडीर छज पुलिस टीम पहुंची जेरा कर सूचना मिली जे सौम्यों पत्नी घर को बालेश्वर आज जीव मयूरभंज टीम एवं सेठारे सौम्यों पत्नी पत्नी विद्या भारती को आज पचराउचरा जे विद्या भारती को नहीं अनेक घटना सामना को आसूँ अनेक कथा सामना को आसूँ कहु विद्या भारती डीएफओ सहित अनैतिक संपर्क था जो अनैतिक संपर्क को स्वामी मृत स्वामी सौम्य महापात्र देखी सौम्य रंजन एवं जहाँकि माँ प्रतिक्रिया मीडिया सामने जे सौम्यों सौम्य निज पत्नी अनैतिक संपर्क देखी थे से नहीं से कल कर जनपर जहाँ कहुच विद्या भारती निज पीसा घर को भुवनेश्वर आसी चारु पांच दिन पर जा पहुंची सरकारी बासभवन में सौम्यों सेठे सौम्य और विद्या भारती झगड़ा है कलह है विद्या भारती सेठे निज मथारू सिंदूर और शंखा भांगी भांगी एने सौम्य माँ को कल कर जन प्रतिक्रिया रखिंट गणमाम तो अनेक दिग सामना को आसे प्रकृत में सौम्य रंजन महापात्र के मृत्यु होती एक हत्या ना आत्महत्या जदिव कह जो घरे सौम्यों निआ लगे मृत्यु होता से ही घरे सौम्यों छड़ा आउ के आसबावपत्र पत्र लगिना तो सन्देह घनीभूत हो प्रकृत में सौम्यों मृत्यु अस्वाभाविक था ना सौम्यों हत्या करदिव पर लोके बारंबार अभोग कर एसटीएफ सौम्य रंजन महापात्र हत्या कर किंतु पुलिस तरफ एपर्यंत माफी चुपी बयान आसुची पुलिस कहती तदंत चली तदंत शेष होगा पर ही जमापड़ जो प्रकृत में सौम्यों मृत्यु अस्वाभाविक था से आत्महत्या करते ना हत्या करहरी खबर सामना को आसूँ सौम्यों को जिते बड़े डाक्तखाना प्रोसिक्यूशन को इन्वेस्टिगेशन को सपोर्ट कला भाया किसी डॉक्यूमेंट्स मांगी सी भी आमको प्रोड्यूस कर तो सेटा इन्वेस्टिगेशन एग्रीमेंट आम जहाँ डॉक्यूमेंट आम पाखक फोरेंसिक टीम ये करमको हैंडओवर करेरिफिकेशन पठेबू आम हैंडराइटिंग ब्यूरो को पठे रिपोर्ट आसला आम आज फैमिली मेम्बर्स को भाई आर माँ माई आउ मामू इन्वेस्टिगेशन चली आंबुलांस कौन रही कहीं रही इन्वेस्टिगेशन निश्चय पचर आम जी विद्या भारती घर कप्तिपदा जी आज जी आज आम प्रोग्राम अच्छी सेकंड हाफ रे बाहर विद्या भारती नहीं इन्वेस्टिगेशन चली ठीक टाइम इन्वेस्टिगेशन चली बैचलर पार्टी थी कि फिस्ट कौन थी विद्या भारती बापा को पचार माँ को पचार पुलिस कर्मी नहीं हमें इन्वेस्टिगेशन वर्तमान चली पुलिस ऑफिसर समस्ते रही पारे कारण बॉर्डरिंग पीएस भी समस्त आसिक रही पार किए कहते क्या कथ पचार ममता पंडा सी बॉर्डरिंग पीएस रईस अच्छे बॉर्डर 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 अच्छी आम पालाखेमुंडी थाना अंडर जाऊँगी बॉर्डर बॉर्डर
ସେଇଟା ଆମେ ଆମେ ଇନଭେଷ୍ଟିଗେସନ କରୁଛୁ କାହିଁକି ଗାଡି ଅଟକିଥିଲା ବୁଝି କରିଥିଲେ ଏ ବିଷୟରେ କ'ଣ ଆପଣ ଜାଣିଛନ୍ତି ସେଇଟା ଇନଭେଷ୍ଟିଗେସନ ଚାଲିଛି କଲେକ୍ଟର ଯାଇଥିଲେ ସେଠିକି ଇନଭେଷ୍ଟିଗେସନ ଅଲରେଡି ଚାଲିଛି ତଦନ୍ତ କଲେ ପତ୍ର କଲେ କିଛି କ୍ଲୁ ମିଳିଛି ସାର ଆମେ ସେଇଟା ଇନଭେଷ୍ଟିଗେସନ ରେ ଚାଲିଛି ସେଇଟା ଏବେ କହିବାଟା ଟିକେ 3.5 ଘଣ୍ଟା ଧରି ନଉଥିଲେ ପତ୍ରଚରା କରୁଥିଲେ ଆଜ୍ଞା କି ତଦନ୍ତକୁ ଆପଣ ଆଗେ ଆମେ ଆମେ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି ଫାଇନାଲି ଇନଭେଷ୍ଟିଗେସନ ସରିଲା ପରେ ଆମେ କନକ୍ଲୁଜନ ରେ ପହଞ୍ଚିବୁ ଆମେ ଆ ପରେ ଷ୍ଟେପ ୱାଇଜ ଷ୍ଟେପ ଇନଭେଷ୍ଟିଗେସନ ଚାଲିଛି ଇନଭେଷ୍ଟିଗେସନ ଡିଆଇଜି ସାର ଆଉ ଏସପି ସାର ଡାଇରେକ୍ଟ ମନିଟର କରୁଛନ୍ତି ଏଥିରେ କୌଣସି ଶୁଣୁଥିଲେ ଜଣେ ତଦନ୍ତକାରୀ ଅଧିକାରୀ ଯିଏକି ଆଜି ସୌମ୍ୟଙ୍କ ପରିବାରରେ ପହଞ୍ଚି ପଚରାଉଚରା କରୁଥିଲେ ତାଙ୍କ ପ୍ରତିକ୍ରିୟା ଯେ ତଦନ୍ତ ଠିକ୍ ବାଟରେ ଆଗଉଛି ଏବଂ ଯଥାଶୀଘ୍ର ଏ ରହସ୍ୟ ଉନ୍ମୋଚନ କରାଯିବ ଏବଂ ଆଜି 2-3 ଘଣ୍ଟା ଧରି ସୌମ୍ୟଙ୍କ ପରିବାର ତାଙ୍କ ବାପା ମା ଭାଇଙ୍କୁ ଜେରା କରିଛି ପୋଲିସ ଏବଂ ଯେଉଁ ଅଭିଯୋଗମାନ ସେମାନେ ଆଣୁଥିଲେ ତାହା ଉପରେ ମଧ୍ୟ ତଦନ୍ତ କରାଯାଉଛି ଏବଂ ଆଜି ସେକେଣ୍ଡ ହାଫ୍ରେ ଦ୍ୱିତୀୟାର୍ଦ୍ଧରେ ମଧ୍ୟ ବିଦ୍ୟାଭାରତୀଙ୍କ ଘରେ ପହଞ୍ଚିବ ଏହି ତଦନ୍ତକାରୀ ଟିମ୍ ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ବା ଜେରା କରାଯିବ ଯେ ପ୍ରକୃତରେ କେଉଁଭଳି ଭାବେ ଯେଉଁ ଅଭିଯୋଗ ଆସୁଛି ତାହା ପଛରେ କେତେ ସତ୍ୟତା ରହିଛି ମନୋଜ ଆମ ପ୍ରତିନିଧି ଅଛନ୍ତି ସିଧାସଳଖ ନେଇ ଚାଲୁଛୁ ଅଧିକ ସୂଚନା ପାଇଁ ମନୋଜ କେତେ ଘଣ୍ଟା ଧରି ସୌମ୍ୟଙ୍କ ପରିବାର ବର୍ଗଙ୍କୁ ପଚରାଉଚରା କଲା ପୋଲିସ ଏବଂ କଣ କ୍ଲୁ ଲାଗିଲା ହାତରେ କଣ ପ୍ରମାଣ ଲାଗିଛି ଦେଖନ୍ତୁ 10:30 ପର୍ଯ୍ୟନ୍ତ 3.5 ଘଣ୍ଟା ଧରି ଟିମ୍ ପଚରାଉଚରା କରିଥିଲା ଏବଂ ପୋଲିସ ପଚାରିବାରେ ଆଇଆଇସି କିଛି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଯେହେତୁ ତଦନ୍ତରେ ବାଧାପ୍ରାପ୍ତ ପାଇବ ବୋଲି କହିଥିଲେ କିନ୍ତୁ ଯାହା ସୂଚନା ମିଳୁଛି ଦୀର୍ଘ ସମୟ ଧରି ଜେରା କରିଛି ପୋଲିସ କୁହନ୍ତୁ ସମୟ କୁହନ୍ତୁ ଦୀର୍ଘ 3.5 ଘଣ୍ଟା ଧରି ସୌମ୍ୟଙ୍କ ପରିବାରକୁ ଆଜି ପଚରାଉଚରା କରିଛି ପୋଲିସ ଏବଂ ଅନେକ ପ୍ରମାଣ ଲାଗିଥିବା ମଧ୍ୟ ସେ ସୂଚନା ଆସି ପହଞ୍ଚୁଛି ଅନେକ ତଥ୍ୟ ମଧ୍ୟ ପୋଲିସ ତାଥିରେ ଲାଗିଛି ଜାଣିବାକୁ ଚାହୁଁଛୁ ମନୋଜ ଯେ ପ୍ରକୃତରେ ଏପର୍ଯ୍ୟନ୍ତ ତଦନ୍ତ ଯେତିକି ବାଟ ଆଗେଇଛି ପୋଲିସ ହାତରେ କ'ଣ ସବୁ ତଥ୍ୟ ଲାଗିଛି ଯାହାକୁ ନେଇ ପୋଲିସ ତଦନ୍ତକୁ ଆଗକୁ ବଢ଼ାଉଛି ତ ସୌମ୍ୟ ମହାପାତ୍ରଙ୍କ ମୃତ୍ୟୁ ମାମଲା ବର୍ତ୍ତମାନ ରହସ୍ୟ ଘେରରେ ରହିଛି ଗୋଟେପଟେ ବିଦ୍ୟାଭାରତୀଙ୍କୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପତ୍ନୀ କେଉଁଭଳି ଭାବେ ଜାଣିପାରିଲେ ନାହିଁ ପତି ଯେତେବେଳେ ନିଜେ ଘରେ ଜଳିଯାଉଥିଲେ ଏବଂ ଜଳିଗଲାବେଳେ ଘରର କୌଣସି ଆସବାବପତ୍ର କେଉଁଭଳି ଭାବେ ନିଆଁ କବଳକୁ ଆସିଲା ନାହିଁ ଦ୍ୱିତୀୟ ପ୍ରଶ୍ନ ଏହା ମଧ୍ୟ ସାମ୍ନାକୁ ଆସୁଛି ଯେତେବେଳେ ଆମ୍ବୁଲାନ୍ସରେ ମେଡିକାଲକୁ ନିଆଯାଉଥିଲା କୁହାଯାଉଛି ଘଣ୍ଟାଏ ବିଳମ୍ବରେ ମେଡିକାଲରେ ପହଞ୍ଚିଥିଲା ଆମ୍ବୁଲାନ୍ସ ଏବଂ ବାଟରେ ଜଣେ ମହିଳା ଅଟକାଇଥିଲା ଆମ୍ବୁଲାନ୍ସକୁ ସେ ମହିଳା ଜଣଙ୍କ କିଏ ତାହା ମଧ୍ୟ ବଡ଼ ପ୍ରଶ୍ନ ତତ୍ସହିତ ଏହା ମଧ୍ୟ ସାମ୍ନାକୁ ଆସୁଛି ଯାହାକି ସୌମ୍ୟଙ୍କ ମା ଅଭିଯୋଗ କରିଛନ୍ତି ଯେ ପତ୍ନୀଙ୍କର ଅନୈତିକ ସମ୍ପର୍କ କଥା ଦେଖିପାରିଥିଲେ ସୌମ୍ୟ ରଞ୍ଜନ ଆଉ ସେ ନେଇ ସେ ନିଜେ ମଧ୍ୟ ତାଙ୍କ ମାଆଙ୍କୁ ଫୋନ୍ କରି ଏ ନେଇ ଜଣାଇଥିଲେ କଲ୍ କରି ଜଣାଇଥିଲେ ସୌମ୍ୟଙ୍କ ମା ଏ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ଶୁଣିନେବା ଭୁବନେଶ୍ୱର ତା ପିଜା ଆଡ଼େ ରହିଥିଲା ପିଜା ଆଡ଼େ 3-4 ଦିନ ରହିକି ଆସିଲା ପରେ ତାଙ୍କର ପାଟିମୁଣ୍ଡ ହେଇଛି ପାଟିମୁଣ୍ଡ ହେଲା ପରେ ଘର ଭିତରେ ଶଙ୍ଖା ଚୁଡ଼ି ଭାଙ୍ଗିଛି ମୁଣ୍ଡ ସିନ୍ଦୁର ପୋଛିଛି ପୋଛିକି ପଳେଇ ଯାଇଛି ଇଏ ଯାଇ ତାକୁ ଖୋଜିଛି ଖୋଜିଲା ପରେ ଇଏ ପାଇନାହିଁ ଯାଇ ଦିଏ ଘର ତା ସେ କୁକର୍ମ ଦେଖିଛି ଆମ ପୁଅ ମତେ ସେ ଫୋନ କରିକି କହିଛି କାନ୍ଦିଛି ଆଗରୁ ମତେ ଜଣେଇଥିଲା ମା ବାହାଘର ଭାଙ୍ଗିଛ କାହିଁକି ନା ସେ କହୁଛି ବାହାଘର ଭାଙ୍ଗି ଦିଅ ମୋର ଏଣେ ଗୋଟେ ଅଛି ମୁଁ ହଉଛି ହିଁ ବାହା ହେବି ହଉଛି ଭାଇ ହେଠୁ ଇଏ ହେଠୁ କହିଲା ମୁଁ ଆମେ ଭାଙ୍ଗିବିନି ହଁ ମାଇନି ତୁ ଏଠି ହଁ କହିଲୁ ଆଉ ଯଦି କହିବୁ ତୁ କହ ନା ମୋର ଗୋଟେ ପିଇସି ପଳେଇ ଯାଇଛି ମୋ ବାପ ଚାହିଁବନି ମୋ ମୁହଁ ତା ମୁଁ ଚାହୁଁନାହିଁ ମୁଁ କହିବିନି ଏହା କହି ଏଠୁ ତାକୁ ଭଲ ପାଇ ଯାଇଥିଲା ହେଠୁ ଆଉ ଭାଙ୍ଗିଲା ନାହିଁ ବାହାଘର ହେଲା ଯଦି ବାହାଘର ହଉ ଆମର ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବ ନାହିଁ ମତେ ଆସି ପୁଅ କହିଥିଲା ମୁଁ ତାକୁ ମନା କଲୁନି କହିଲା ନା ମୁଁ ତାକୁ ଭଲ ପାଇଛି ତ ସୌମ୍ୟଙ୍କ ମାଆଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ତାଙ୍କ ମା ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ବିବାହ ପୂର୍ବରୁ ମଧ୍ୟ ବିଦ୍ୟାଭାରତୀଙ୍କ ଅବକାଶ ସହିତ ସମ୍ପର୍କ ଥିଲା ସେ ଏନେଇ ସୌମ୍ୟଙ୍କୁ ଜଣାଇଥିଲେ ଏବଂ ଏହା ମଧ୍ୟ ପ୍ରଶ୍ନ ଏହା ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ସୌମ୍ୟ ନିଜେ ଦେଖିଥିଲେ ତାଙ୍କ ପତ୍ନୀ ଅନ୍ୟ ଜଣଙ୍କ ସହିତ ଡିଏଫଓଙ୍କ ସହିତ ଅନୈତିକ ସମ୍ପର୍କରେ ଥିଲାବେଳେ ଏନେଇ ସୌମ୍ୟ ନିଜେ
कॉल करी तांका माँ को जनाइछंती बोली तांका माँ अभियोग आणुछंती। मनोज हम प्रतिनिधि अछंती सीधा सुन नै चलुछु। मनोज जानबाक चाहुछु जे तदंतर एते दिन परे पुलिस साथरे खास करी पुलिस आज एतेबे 3.5 घंटा धरी सौम्यक परिवार को जिरा करिछि कोन सब तथ्य आदाय करिछि जे तथ्य को नै पुलिस तदंत को आगु को बढाई परिबो। देखु पुलिस प्रथम 10 तदंत प्रक्रिया जारी रखी था और दीर्घ 3.5 घंटा धरी पचरा उचरा पर लोक जारी रखी था कि जहाँ आम पचरा उचरा पर आई आई सी जो बाहर को बाहरी पचारू कि क्लू मिली कि से क्लू मिलता कथा कही कौन तथ्य दे न कारण तदंत बाधा सृष्टि है बोली से जहाँ कही। मनोज यहाँ जानवाक चाहु जे काहा को पचरा उचरा जे करा जाइतला सौम्यक परिवार रो एकदम तो सौम्यक परिवार रे सौम्यक बापा जेतु आज भुवनेश्वर जाइतले नथिले तांको घरे तांको मा एवं तांको बड़ भाई रंजन एवं तांको मामू माई एवं ता सौम्यक सहित जेतके जड़ित थिले परिवार वर्ग एवं पड़ोसी मानक सहित पचरा उचरा जारी रखतिले। आमो सहित पड़ोसी अछंती तांको सहित टी तांको भाई अछंती तांको सहित टी पचारी बुझिबा कोन जेरा करथिले तांको कोन पचारी थिले अधिकारी अज्ञा आप जो आसते तदंतकारी टीम आप कौन पचारे मत पचारि भाई विषय में कौन जान तो मुझे फोन करी कि ना कौन करते से जुलाई 6 तारीख फोन करा फोन करी मत कही तू तो भाउज सा कथा हो कहली ना मुझे कथा होना तो कहला तू क्या सा कथ हो कहली भाणीजी सागर छोटा भाणीजी अच्छी ता सा कथ हो पचास सांगे मो सा कथ मो सा कथा किंतु समस्त आम जी भाई देखो आम सहित सौम्यक भाई अच्छा प्रतिक्रिया नहीं जा पचरा उचरा करुले दीर्घ 3.5 घंटा धरी पचरा उचरा कले कौन पचरा उचरा कले कौन तथ्य आपको दे जो सार आसते पार्लाखेमेंट्रु जो सार आसते से आमको समस्त आमको पचारि पर्टिकुलरली से मो माँ को बेसी पचार कारण माँ का माँ ही सब जिनस जानते माँ को बेसी पचार मो माई की भी पचार मत पचारे मो मामू को पचारे सेमती तथ्य मानने से जहाँ आम तथ्य जहाँ देलु आम डिटेल जहाँ कह कथ कल सी क्रस भेरिफिकेसन करेंगे कारण आम तो जानू से आम पाखे जी इनफर्मेसन थी मुझे जीत जानी कहली माँ जी जानते कहले मामू जी जानते कहले माई जी जानते कहले समस्त आम कही से सब लिस्ट मैंने ये करो नोट कर रेकर्ड कर डीएफ को जेरा के आम पचारू से आमको या उत्तर देले कि आम बर्तमान तो आप कथा शुणिलु बर्तमान आम कप्तिपदा जीव प्रॉपर इन्वेस्टिगेशन करूँ डिटेल आप जहाँ कहले जहाँ भी आमको दे हिसाब से आम से आम नबू तापर आम फेरीज पार्लाखेमंडी फेरीज कल ना पर दिन से पार्लाखेमंडी फेरीजे तापर से जाकि डिटेल आनाल केस स्टडी करेंगे तापर से निहाती डीएफ को पचरा पचरी करेंगे मतलब कहते निमें जन से सामान जिनस बर्तमान जो हिसाब से सार इनक्वारी कले से आमको लगुच्छे सार ठीक रूट रे पुलिस तार काम करुच्ची बर्तमान तो आम पुलिस भरोसा अच्छी पुलिस तार ठीक काम कर खाली गोटे जिनसे जेहेतु ये केस रे बहुत गुड़े ऊपर अधिकारी ना आसूँ केसटा दबी न जाऊ जदि दबी नजर तेज निश्चित न्याय पाइबु पुलिस पाखर जदि आम न्याय न मिलला तेल आम निश्चित हाइकोर्ट करूँ एवं हाइकोर्ट रु आम रिक्वेस्ट करूँ जे आमको सीबीआई आमको इनक्वारी दरकार एवं सीबीआई को कैश मानने ट्रांसफर कर दि जाऊ कह देखु समीर रंजन को भाई जहाँ प्रतिक्रिया रखुते जहाँ अधिकारी मैंने तदनकारी अधिकारी मैंने पचारि तार उत्तर से देते विश्वास दृढ़ विश्वास रही पुलिस न्याय देव जदि न्याय न दिए से मैंने आगामी दिन में सीबीआई तदंत दाबी करेंगे आसतु माँ माँ का प्रतिक्रिया ना से कौन कौन आज्ञा जो तदंतकारी टीम आसला आप दीर्घ 3.5 घंटा धरी पचरा उचरा कले कौन पचारे आपण तथ्य सेमती रखी थे कि समय धरी से पचरा उचरा कले सब क्या पचार बुझी सब कही सारापर मोर विश्वास अच्छे कौन प्रतिश्रुति देखा
କାହାକୁ କାହାକୁ ସେମାନେ ଜେରା କଲେ ପଚରା ଉଚରା କଲେ ମୋ ଭାଇ କହୁଛନ୍ତି ମୋ ଭାଉଜ ମୋତେ ମୋ ପୁଅକୁ ମୋ ପୁତ୍ର ମାନଙ୍କୁ ସମସ୍ତେ କରୁଛନ୍ତି ପୁତ୍ର ଝିଆରି ସମସ୍ତେ କରୁଛନ୍ତି ସମସ୍ତେ ଆପଣଙ୍କର ଅଭିଯୋଗ କଣ ରହିଲା ସେମାନଙ୍କ ପାଖରେ ମୋର ରହିଲା ମୋର ଛୁଆ ମୋ ଛୁଆ ତ ଚାଲିଗଲା ମୋର ନ୍ୟାୟ ଦରକାର ଆପଣ ଯାହା କହୁଥିଲେ ବହୁତ କିଛି ତଥ୍ୟ ଆପଣଙ୍କ ପାଖରେ ଥିଲା ଯେ ତଦନ୍ତକାରୀ ଅଧିକାରୀ ଆସିଲେ ସେମାନଙ୍କୁ ଜଣେଇବେ କଣ ସେ ତଥ୍ୟ ଥିଲା ଆଜି ଅଧିକାରୀଙ୍କୁ ଜଣେଇଲେ ସେ ବି ସତ୍ୟ କୁହନ୍ତୁ କଣ ପଚାରିଲେ ବୋଉକୁ ଯୋଉ କହୁଛ ସମ୍ପର୍କ ତାଙ୍କର ନଥିଲା ବୋଲିକି ଜାଣିଲ କହୁଛନ୍ତି କହୁଛନ୍ତି ସେ ଆସିକି ଗଲା ପରେ ଛଅ ମାସ ଭିତରେ ତାଙ୍କର ମାସେ ଭିତରେ ତାଙ୍କର ଠିକ ଠାକ ହେଇକି ବାହାଘର ହେଇଗଲା ପରେ ତା ମା କହିଲା ବୋଉକୁ ନବ ନା ବୋଉ କହିଲେ ନା ଏଇଖା ବୋଉ ଯିବନି ମାସେ ପରେ ଯିବ କହିଲା ଏଇଖା ଯିବନି କହିଲେ ନା ସେଠୁ ତାକୁ ଛାଡ଼ି ଦେଇକି ସିଏ ପଳେଇଲା ଆମ ପୁଅ ପଳେଇଲା ଇଏ ଏଠି ରହିଥିଲା ମାସେ ପରେ ସେ ଆସିଲା ଆସିଲା ପରେ ଏକ ନେଇକି ଯିବ ତା ବାପରୁ ସେ ଆଗରେ ପଳେଇଥିଲା ଇଏ ତାପରେ ଗଲା ଏ ମନର ଖୁସି ନଥିଲା ଯେତେବେଳେ ଯାହା ପଚାରିନି ସେ କିଛି କୁହେନି ତାପରେ ଗଲା ସେଠି ଛାଡ଼ିକି ଆସିଲା ଆମ ପୁଅ ଜଣେ ଯାଇଥିଲା ମୋର ଆଉ ଗୋଟେ ପୁତ୍ର ନେଖା ହବ ଗାଡ଼ି ନେଇକି ସେ ଯାଇଥିଲା ଯାଇକି ଛାଡ଼ିକି ଆସିଲେ ସେ ଗେଷ୍ଟ ହାଉସ୍ରେ ସେମାନେ ରହିଲେ ଦି ଭାଇ ଏମାନେ ରହିଲେ ତାଙ୍କ ଘରେ ତା ପରଦିନ ଇଏ ଆସିଲେ ସେଇଠୁ ଯାଇଥିଲେ ଯେ ମାର୍ଚ୍ଚ ମାସ ଯୋଉ ଇଏ ଜାଗର ଟାଇମ୍ର ତାର ଗୋଟେ ଟ୍ରେନିଂ ପଡ଼ିଲା ଭୁବନେଶ୍ୱରରେ ସେଇଟାକି ତା ଭଉଣୀ ପିଇସା ହାଟି ରହିଲେ ପିଇସା ହାଟି ଯୋଉ ରହିଥିଲେ ସେଇଠି ମୋତେ ଜଣେଇଥିଲା ମୁଁ କେଉଁଠି ରହିଲ ନା ତା ପିଇସା ଘରେ ସେଠି ରହିକି ତାର କ'ଣ ସବୁ ଏଇଠି ହେଇଛି ମୋତେ ଆଉ କିଛି କହିନାହାନ୍ତି ଇଏ ତା ଟ୍ରେନିଂ ଦେଲା ଆଉ କାହାକୁ ଗୋଟେ ଛୁଆକୁ ମୋର ତା ଭାଇ ନେଖା ହବ ତାକୁ ଡାକିକି ନେଇକି ତାର କ'ଣ କେମିତି ସେଇଟା ଦେନି ସେ ଯୋଉ ସେଇଦିନ ବଳି ଆଇଲା ପରେ ଶଙ୍ଖା ଚୁଡ଼ି ଭାଙ୍ଗିଥିଲା ଶଙ୍ଖା ଚୁଡ଼ି ଭାଙ୍ଗି ଫିମ୍ପାଡ଼ ଦେଇକି ପଳେଇଥିଲା ସିନ୍ଦୁର ପୋଛିକି ଇଏ ତାକୁ ଖୋଜିବାକୁ ଯାଇଥିଲା ଖୋଜିକି ଆସିକି ପାଇନଥିଲା ଯାଇକି ଡିଏ ପୋଖରୁ ପାଇଥିଲା ତାର ସେଠି କ'ଣ ଦେଖିଛି ସୀତାର ଚାଲିଗଲାଣି ତ ସୀତାର କହିବ ମୋତେ ଯାହା କହିଛି ମୁଁ ସେଇଟା କହିପାରିବିନି ଖରାପ କଥା ତାପରେ ଏଟା ପରେ ବଲାଙ୍ଗୀର ଗଲା ତାର ପରୀକ୍ଷା ଦେବ ବୋଲି ତାକୁ ଛାଡ଼ିକି ଆସିଲା କିଛି ଦିନ ପରେ ମାଗିଲା ତାକୁ ପଇସା ପଇସା ମାଗିଲା କହିଲା ପଇସା ପଠେଇବ ମୁଁ ଏଠି କି ପାର୍ଟି ଗୋଟେ ଦେବ କହୁଛି ସେ ବୋଉ ସେଠୁ ଇଏ କହିଲା ଆଜ୍ଞା ପଇସା ଯେତିକି ନେଇଛୁ ସେତିକରେ ଚଳିଯା ଆଜ୍ଞା ପଇସା ତ କମ ଅଛି ସୌମ୍ୟଙ୍କ ମାଆଙ୍କୁ ପଚାରନ୍ତୁ ତ ଯେ ବୋହୁଙ୍କର କୁକର୍ମ ଦେଖିଥିଲେ ତାଙ୍କ ପୁଅ ବୋଲି ଯାହାକି ସେ ତାଙ୍କୁ କଲ୍ କରି କହିଥିଲେ ତ କେବେ ଦେଖିଥିଲେ ଏ ନେଇ କେବେ କଲ୍ କରି କହିଥିଲେ ଟିକେ ପଚାରନ୍ତୁ ତ ହେଠୁ ସେ କ'ଣ କଲା ନା ମୋତେ ସେଇ ଜାଗାର କେତେ ତାରିଖ ପଡ଼ିଲା ମାର୍ଚ୍ଚ ମାସ ମୋତେ ଏ କଥା କହିଛି ଆଉ ତାପରେ ମାର୍ଚ୍ଚ ଏପ୍ରିଲ ଏପ୍ରିଲ ମାସ ଫେରି ଏ ଘଟଣା ହେଇଛି ବଲାଙ୍ଗୀର ଯିବାଟା ବଲାଙ୍ଗୀର ଯିବାଟା କହିଲା ମୁଁ ତତେ ଛାଡ଼ ମୁଁ ଡିଭୋର୍ସ କରିମି ଆଉ ମୁଁ ହେଉଛି ତୋ ପାଖରେ ରହିପାରିମିନି ତୋର ଅନ୍ୟ ଝିଅ ପ୍ରତି ସମ୍ପର୍କ ଅଛି ସେଠୁ କହିଲା ଇଏ କହିଲା ମୋତେ ସମ୍ପର୍କ ଯଦି ଅଛି ମୋତେ ତାନେ କେଉଁ ଆଡ଼େ ବିଶ୍ୱାସ କରିବୁ କହିଲା ମୁଁ କେଉଁ ଆଡ଼େ ବିଶ୍ୱାସ କରିବିନି ମୋ ନା ମରିଯାଏ ଯଦି କହିଲା ମୋତେ ମୋର କିଛି ଫରକ ପଡ଼ିବ ମୁଁ ତାକୁ କହିନି ଫପୁକୁ ମୁଁ କହିନି ତୁ ହେଉଛି ହଉଛି ତୁ କହ ତୋ ମାମୁଙ୍କୁ ଏ ଘଟଣାଟା ଘଟିଛି ମୋତେ କହିଲା ଯେତେବେଳେ ମୁଁ ତାକୁ ସେତିକାଳେ କହିଥିନି ତା ମାଲ ମୋତେ ଫସେଇ ଦେଲେ କାହିଁକି ନା ଏଇଭଳିଆ ଘଟଣା ତାଙ୍କର ବାପା ବାପା ମା ଜାଣିଛନ୍ତି ତାର ଗୋଟେ କିଏ ଭାଉଜ କୋନ କୋନ ଭାଉଜ ୟା କତି ଫୋନ୍ କରିଛି ବି ଜାଣିଛି ତାକୁ ବୁଝେଇକି ବାହାଘର କରୁଛନ୍ତି ଏବେ କହୁଛନ୍ତି ସବୁ ସେଠି ଗୋଟେ ଝିଅର ତା ପୁଅ ସାଙ୍ଗର ଠିକ ହେଇଥିଲା ସେ ପୁଅ ସାଙ୍ଗର ସେଠି ବାହାଘର କରିନାହାନ୍ତି ଆଗରୁ 15 ଦିନ ସେ ଆଗରୁ କୁଆଡ଼େ ପଳେଇଥିଲା ସେ ଝିଅ ତାକୁ ଆଣି ରଖିଲା ପରେ ଯେତେବେଳେ ଏ ଘଟଣାର ଏଟା ଯଦି ଜୁଟିଲା ତରତରିକି ସେ ବାହାର କରୁଛନ୍ତି ସେଟା ମାର୍ଚ୍ଚ ମାସ କହିଥିଲା ସେ ରାତିରେ ତ ପଳେଇଥିଲା ଯୋଉ ତାକୁ ଖୋଜିକି ପାଇଲାନି ଯୋଉ ଯାଇକି ପହଞ୍ଚିଲା ସେଇଠି ଥିଲା ସିଏ ତାପରେ ଏଇ ରଜକୁ ଯୋଉ ଆସିଥିଲା ପୁଅ ରଜକୁ ଯୋଉ ଆସିଥିଲା ଯିବା ପାଇଁ ସେ ଫୋନ କରେ ସବୁବେଳେ ପଳିଆସ ପଳିଆସୁ ଇଏ ଭୁବନେଶ୍ୱର ପନ୍ତ ଗନ୍ଧି ସେ ଗାଡ଼ି ପଠେଇ ତାକୁ ନେବା ପାଇଁ
ଭୁବନେଶ୍ୱର କଣ ପାଇଁ ଆସିଥିଲେ, କେଉଁ କାରଣ ଯୋଗୁଁ ଆସିଥିଲେ ଏବଂ ଗଲା ପରେ ଶଙ୍ଖା ଚୁଡ଼ି ଭାଙ୍ଗିଥିଲେ ନା ତା ପୂର୍ବରୁ ଭାଙ୍ଗିଥିଲେ ଟିକେ ପଚାରନ୍ତୁ ତ। ଚୁଡ଼ି ଭାଙ୍ଗି ସିନ୍ଦୁର ପୋଛିକି ତାର କଣ ହେଲା, ତା ଜିନିଷ ପତ୍ର କିଣିଲେ ତା ପିସ ବଡ଼ ପିସ ଆମ୍ବୁଲାନ୍ସ କୁ ବାଟରେ ଜଗା ଯାଇଥିଲା, ସେ ନେଇ କିଏ ଅଭିଯୋଗ କରିଛି? ଆମ୍ବୁଲାନ୍ସ କିଏ ଜଗିଥିଲା? ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି ତାଙ୍କ ଆମ୍ବୁଲାନ୍ସ କୁ ଜଗି ଦିଆଗଲା। ଗୋଟେ ଦିନ ଗଲେ ଗୋଟେ ଦିନ ଆସିଲେ। ଆପଣ ଯୋଉ ଅଭିଯୋଗ କରିଥିଲେ ମଝିରେ ଆମ୍ବୁଲାନ୍ସ ଅଟକା ଯାଇଥିଲା ଅଟୋମେଟିକ ରୁଟ ଧରି, କିଏ ଅଟକେଇଥିଲା? ସେଟା ଅଟକେଇଥିଲେ ଯେତେବେଳେ ମତେ ଫୋନ କଲେ ଗାଡିର ଯିବା ବେଳେ, ହଉଛି ଆମ ବୋଉ ଫୋନ କଲା କୋଉଠି ଅଛି, ମୁଁ କହିନି ହଉଛି ଏଠି ଭଦ୍ରକ ପହଞ୍ଚୁନୁ, ସେଠୁ ଜଣେ ନେଇଗଲା ତା ହାତରୁ ନେଇ କହିଲା, ମୁଁ ତା ଭାଉଜ କହୁଛି ତମେ କୋଉଠି ଆଇଲଣି, ଆମେ ବ୍ରହ୍ମପୁରରୁ ବାହାରିଲୁଣି, ବ୍ରହ୍ମପୁରରୁ ବାହାରିଲୁଣି, କୋଉଠିକି ନମୁ ସେଇଆ ହେଉଛି କହୁଥୁନୁ, ତମେ କେତେବେଳେ ଆସିକି ପହଞ୍ଚିବ, କୋଉଠିକି ନମୁ, ତମେ କିଏ ନମୁ, ତାର ଭାଉଜ ଭାଉଜ କିଏ, ଏଠୁ ଗଲା, ଏଠୁ ଗଲା ପରେ ଆମେ ଯାଇ ପହଞ୍ଚିବୁନୁ ଭୁବନେଶ୍ୱର ଆଗକୁ, ଏଇଟା ଗୋଟେ କି ଜାଗା, ତା ବାପ ମା ତାଙ୍କର କୋଉଠି ରହିଗଲେ ଆମର ଦେଖା ନାହିଁ। ତାପରେ ସେ ଫୋନ କରିକି ତା ବାପ କଥା ଆମେ ଭୁବନେଶ୍ୱର ଆଗକୁ ବାହାରି ଗଲା ପରେ ତା ବାପ ଫୋନ କରିକି କହୁଛି ତମେ କୋଉଠି ଆଇଲଣି, ସେ ଫେରି ବ୍ରହ୍ମପୁରରୁ ଆସୁଛନ୍ତି କଟକ, ତମେ ଆସ କଟକ ପଳେଇ, ଏଠୁ କଟକ ଆସିନୁ, ସିଏ ଆମ କତି ଓହ୍ଲେଇକି ଯାଇନାହାନ୍ତି, ମୁଁ ହେଉଛି ତାଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଇନାହିଁ, ଏଇ ଆସିବେ ଏଇ ଆସିବେ କହି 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 ଆମେ ପାଞ୍ଚଟା ବେଳେ ପହଞ୍ଚୁନୁ, ସେ 7:30 ଯାଇ ପହଞ୍ଚୁ। ପଚାରୁଛି ଆଉ ଆସିନାହାନ୍ତି, ଏଇ ଯୋଉ ଆସିଥିଲେ, ଏଇ ଯୋଉ ଆସିଲେ ମତେ ପୁଅ କହିଲା ମା ଲୋ ମତେ ଭଲ ଲାଗୁନି ତୁ ଆସି ମୋ କତରେ ରହିବୁ ନା। ଗଜପତି ଏସପି ତପନ ପଟ୍ଟନାୟକଙ୍କ ସହିତ ପ୍ରତିନିଧି ସନ୍ତୋଷ ଜେନା ଏକ ୱାନ୍ ଟୁ ୱାନ୍ କରିଛନ୍ତି, ସିଧାସଳଖ ଆଲୋଚନା କରିଛନ୍ତି, ଆସୁନ ଦେଖିବା। ସମରଞ୍ଜନଙ୍କ ମୃତ୍ୟୁ ମାମଲା ସମୟ ଗଡୁଛି, ରହସ୍ୟ ବଢୁଛି, ପୋଲିସର କାର୍ଯ୍ୟକାରିତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସିଧାସଳଖ ଆମ ସହିତ ଜିଲ୍ଲା ଏସପି ତପନ କୁମାର ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ କିଭଳି ଭାବରେ ଆପଣମାନେ ଯେତେବେଳେ ଜାଣିଲେ ଏ ଘଟଣା, ସେ ଘଟଣାସ୍ଥଳକୁ ଗଲେ, ତଦନ୍ତ କଲେ, ପରେ ଏଫଆଇଆର ହେଲା, ବର୍ତ୍ତମାନ ତଦନ୍ତ କେମିତି ଚାଲିଛି? ମୁଁ ତ ସର୍ବପ୍ରଥମେ କହିବି ତଦନ୍ତ ସଠିକ୍ ଭାବରେ ଚାଲିଛି। ଏଫଆଇଆର ପାଇଲା ପରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ତଦନ୍ତକୁ ଆମେ କ୍ରିୟାଶୀଳ କରିଛୁ। ତାପରେ ସ୍ପଟ୍ ଭିଜିଟ୍ ହୋଇଛି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଏବଂ ଆମର ଯେତିକି ରିଲେଭାଣ୍ଟ ୱିଟନେସ୍ ସେମାନଙ୍କୁ ଆମେ ଏକ୍ଜାମିନେସନ୍ କରିବା ଆରମ୍ଭ କରିଛୁ ଏବଂ ସେଥିରେ କିଛି ରିଲେଭାଣ୍ଟ ୱିଟନେସ୍ମାନଙ୍କୁ ଆମେ ତାଙ୍କ ରେକର୍ଡ କରିସାରିଛୁ, ଅନ୍ୟମାନଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ ଚାଲିଛି। ଆଉ ଏ କେସ୍ର ଇନଭେଷ୍ଟିଗେସନ୍ ପ୍ରପର୍ ୱେରେ ଚାଲିଛି ଏବଂ ଇନଭେଷ୍ଟିଗେସନ୍ ସରିଲା ପରେ ହିଁ ଆ ଉପରେ ଆମେ କିଛି ମତାମତ ଦେଇପାରିବୁ। ସାର୍, ବର୍ତ୍ତମାନ ସମୟରେ ଆୟୋଗଙ୍କ ସହିତ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ପୁରା ରାଜ୍ୟର ନଜର ଗଜପତି ଜିଲ୍ଲା ଉପରେ ଅଛି ଏବଂ ଗଜପତି ପୋଲିସ ଉପରେ ଅଛି, ସୁପରଭିଜନ ସୁପରିୟର ଭାବରେ କାହାକୁ ଆପଣ ଦାୟିତ୍ୱ ଦେଇଛନ୍ତି ନା ଆପଣ ନିଜେ ଦେଖୁଛନ୍ତି, କେମିତି ଟିମ୍ ଗଠନ କରିଛନ୍ତି ଯେ ଏ କେସ୍ର ପୁରା ଫଳାଫଳ ଶେଷ ନିଷ୍କର୍ଷ? ଶୁଣନ୍ତୁ, ଏ କେସ୍ର ଇନଭେଷ୍ଟିଗେସନ୍ର ଦାୟିତ୍ୱ ନ୍ୟସ୍ତ କରାହେଇଛି ଆମର ପାରଳାଖେମୁଣ୍ଡି ଥାନାର ଯିଏ ଇନ୍ସପେକ୍ଟର ଇନଚାର୍ଜ ଅଛନ୍ତି ବିବେକାନନ୍ଦ ସ୍ୱାଇଁ, ତାଙ୍କ ଉପରେ ଦିଆଯାଇଛି। କିନ୍ତୁ ଏସ୍ଟିପିଓ ଆଉ ଆଇଏସି ଏ ଦୁଇ ଜଣ ଯାକ ମାନେ ପ୍ରତ୍ୟକ୍ଷ ଦାୟିତ୍ୱରେ ଅଛନ୍ତି ଇନଭେଷ୍ଟିଗେସନ୍ କରିବା ଏବଂ ଆୟୋଗକୁ ଗାଇଡ୍ କରିବା ପାଇଁ। ମଧ୍ୟ ମୁଁ ତଥା ମୋର ଆଡ଼ିସନାଲ୍ ଏସ୍ପି ଆମେ ପ୍ରାକ୍ଟିକାଲି ମଧ୍ୟ ଏ କେସ୍କୁ ଇନଭେଷ୍ଟିଗେସନ୍କୁ ମନିଟର କରୁଛୁ, ଆଉ ଡିଆଇଜି ସାର୍ ମଧ୍ୟ ଏ କେସ୍ର ମଧ୍ୟ ଟାଇମ୍ ଟୁ ଟାଇମ୍ ତା'ର ଡେଭଲପମେଣ୍ଟ ମଧ୍ୟ ନଜରରେ ରଖିଛନ୍ତି। ତେଣୁ ମୁଁ ଆଶା କରିବି ଯେ ଆମେ ଏ କେସ୍ର ତଦନ୍ତ କେତେ ଶୀଘ୍ର ଆମେ ସାରିକି ତା'ର ଗୋଟେ ନିଷ୍କର୍ଷରେ ଆମେ ପହଞ୍ଚିବୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବୁ ଯେ ନାଇଁ କେସ୍ର କ'ଣ ମାନେ ଆକ୍ଚୁଆଲି ଇନଭେଷ୍ଟିଗେସନ୍ ସରିଲା ପରେ ହିଁ ଆର ଫେଟ୍ଟାକୁ ଆମେ ଡିସାଇଡ୍ କରିବୁ ଏବଂ ଆପଣମାନଙ୍କ ପାଖରେ ରଖିବୁ। ସାର୍, ପୁରା ଘଟଣାରେ ରୋଷେୟା ଏବଂ ଧର୍ମପତ୍ନୀ ବିଦ୍ୟା ଭାରତୀଙ୍କ ସହିତ ଡିଏଫ୍ଓଙ୍କ ନାଁ ଯୋଡ଼ାଯାଉଛି, ଯେ ସମସ୍ତେ କହୁଛନ୍ତି ଡିଏଫ୍ଓଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରୁନାହିଁ ଏବଂ ୟା ଭିତରେ ଚାପ ପଡ଼ୁଛି, ଏ କଥାକୁ ଜନସାଧାରଣଙ୍କ ଉପରେ ଆପଣ କେମିତି ସ୍ପଷ୍ଟତାର ସହିତ ଉତ୍ତର? ଶୁଣନ୍ତୁ, ମୁଁ ସ୍ପଷ୍ଟତାର ସହିତ କହୁଛି ଏବଂ
ଏ କେସ୍ରେ ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଛି ସେମାନଙ୍କର ଏ ଘଟଣାରେ ଏକ ରୋଲ୍ କ'ଣ ଅଛି, ତ ସେମାନଙ୍କର ଷ୍ଟେଟମେଣ୍ଟକୁ ରେକର୍ଡ କରାଯିବ ଏବଂ ଏଭିଡେନ୍ସ କଲେକ୍ସନ୍ କରାଯିବ ଯେ ପ୍ରକୃତରେ ଏ କଥା ଯେଉଁ ଅଭିଯୋଗ ଅଛି ଅଭିଯୋଗର ସତ୍ୟାସତ୍ୟ ଇନଭେଷ୍ଟିଗେସନ୍ ଦ୍ୱାରା ହିଁ ଆମେ ତାକୁ ଠିକ୍ ଭାବରେ ଜାଣିପାରିବା। ତଦନ୍ତରେ ଏବେ ସାମିଲ କରାହେଇଛି ନା କରା? ଶୁଣନ୍ତୁ, ନିଶ୍ଚିତ ଭାବରେ ତାଙ୍କୁ ସାମିଲ କରାଯାଉଛି ଏବଂ ଏ କେସ୍ରେ ପ୍ରଥମେ ଆମେ ରୋଷେୟାକୁ ପଚାରି ସାରିଛୁ, ଆପରେ ତାଙ୍କର ଧର୍ମପତ୍ନୀଙ୍କୁ ପଚରାଯିବ ଏବଂ ମଧ୍ୟ ଡିଏଫ୍ଓଙ୍କୁ ମଧ୍ୟ ପଚରାଯିବ। ତାଙ୍କର ସମସ୍ତଙ୍କର ଷ୍ଟେଟମେଣ୍ଟ ଏ ଘଟଣା ବିଷୟରେ ଯେଉଁମାନେ ଯାହା ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଯେଉଁମାନେ ଜାଣିଛନ୍ତି ତାଙ୍କୁ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ ଏବଂ ତଦନ୍ତର ପରିସରଭୁକ୍ତ କରାଯିବ। ତପନ ପଟ୍ଟନାୟକ ଗଜପତି ଏସ୍ପି ସିଧାସଳଖ କହିଛନ୍ତି ଯେ ଯେଉଁମାନଙ୍କର ନାଁ ସାମ୍ନାକୁ ଆସିଛି ସମସ୍ତଙ୍କୁ ତଦନ୍ତ ପ୍ରକ୍ରିୟାରେ ସାମିଲ କରାଯିବ। ପ୍ରଥମେ ତାଙ୍କ ପରିବାରବର୍ଗଙ୍କୁ ପଚରାଉଚରା କରାଯାଇଛି, ଏହାପରେ ବିଦ୍ୟାଭାରତୀ ଓ ତାଙ୍କ ପରିବାରବର୍ଗଙ୍କୁ ପଚରାଉଚରା କରାଯିବ, ଡିଏଫ୍ଓଙ୍କୁ ମଧ୍ୟ ପଚରାଉଚରା କରାଯିବ। ପୋଲିସ ଉପରେ କୌଣସି ପ୍ରେସର ନାହିଁ ଏବଂ ସୌମ୍ୟ ମୃତ୍ୟୁର ରହସ୍ୟ ଭେଦ କରିବାକୁ ପୋଲିସ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଳାଇଛି। ତ ଦେଖିବାକୁ ବାକି ରହିଲା ଯେ ସୌମ୍ୟଙ୍କ ଏହି ମର୍ଡର ମିଷ୍ଟ୍ରି ଉପରୁ କେବେ ରହସ୍ୟ ହଟୁଛି, କିଏ ଏଥିରେ ସାମିଲ ଅଛି, ଯେ ପ୍ରକୃତରେ ସୌମ୍ୟଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଛି, ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କ ପରିବାର ଲୋକେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ସୌମ୍ୟଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, ଦେଖିବାକୁ ବାକି ରହିଲା କେଉଁ ଫଣ୍ଡା ବା କେଉଁ ଥିଓରି ସାମ୍ନାକୁ ଆସୁଛି ଏବଂ ସତ ବୋଲି ପ୍ରମାଣିତ ହେଉଛି। ସମୟ ସରିଛି, ଅର୍ଗସ୍ ବିଗ୍ରେକିଙ୍କୁ ଏଠି ରଖୁଛୁ, ନମସ୍କାର।